ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଲିଜି ଆପଣମାନଙ୍କ ପାଖକୁ ଆଜି ପୁଣି ଏକ ନୂଆ ରେସିପି ନେଇକି ଆସିଯାଇଛି। ତ ଚାଲନ୍ତୁ, ଆଜି ବହୁତ ସହଜ ଉପାୟରେ ଘରେ ପ୍ରସ୍ତୁତ କରିବା ଗରମା ଗରମ ଆଳୁ ଚପ୍। ତ ଫାଷ୍ଟ ସେଥିପାଇଁ କିଛି ଆଳୁ ଆଉ ମଟରକୁ ଭଲ ଭାବରେ ସିଝେଇ ଦେବା। ତ ଦୁଇଟା ହ୍ୱିସିଲ୍ ଦେଇକି ପୁରା ଭଲସେ ସିଝେଇକିନା ତାକୁ ବାହାର କରିଦେବା, ଚୋପା ଛଡ଼େଇ ଦେବା। ତ ଚୋପା ଛଡ଼େଇକି ସାଇଡ଼୍ରେ ତାକୁ ରଖିଦେବା। ତ ଏଠି ତା ପାଇଁ କିଛି ଭେଜିଟେବଲ୍ ଦରକାର, ସବୁ ମୁଁ କାଟିକି ରଖିଦେଇଛି। ତ ଅଦା ରସୁଣ ଟିକେ ଛେଚିଦେବା। ତ ଆଳୁକୁ ଯେଉଁ ପୁରା ଚକଟି ଦେବା ଭଲସେ। ତ ଚକଟିକି ଏବେ ଚାଲନ୍ତୁ ତା'ର ଆଳୁ ଦମଟା ପ୍ରସ୍ତୁତ କରିବା। ତ ଫାଷ୍ଟ ତେଲ ନେଇଯିବା, ସୋରିଷ ତେଲ, ସେଥିରେ କିଛି ସୋରିଷ ଫୁଟଣ ଦେଇଦେବା। ତ କଞ୍ଚା ଲଙ୍କା, ପିଆଜ, ଅଦା ରସୁଣ ପେଷ୍ଟ, ତ ତାକୁ ଦେଇକିନା ବାଦାମ ଦେଇଦେବା ସେଥିରେ ଟିକେ ଭାଜିବା ପାଇଁ। ତ ହଳଦୀ, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର ସବୁ ଦେଇଦେବା ତାକୁ। ତ ଭଲସେ ତାକୁ ଭାଜିକି ପୁଣି ସେଥିରେ ଅଦା ରସୁଣ ଛେଚିକି ରଖିଥିବା ତାକୁ ଦେଇଦେବା। ତ ଏବେ ସିଝା ମଟରକୁ ଦେଇଦେବା ଆଉ ଯେଉଁ ଭେଜିଟେବଲ୍ ଆମେ ଛୋଟ ଛୋଟ କରି କାଟିକି ରଖିଥିଲେ ସାଇଡ଼୍ରେ, ତାକୁ ଏବେ ସବୁ ଦେଇଦେବା। ନଡ଼ିଆ, ଗାଜର, କଟି ପୋଟଳ, ବିନ୍ସ, ମାନେ ଆପଣଙ୍କ ପାଖରେ ଯେଉଁ ପରିବା ଆଭେଲେବଲ୍ ଥିବ, ତ ତାକୁ ଦେଇକି ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ତ ଟମାଟୋ ଦେଇଦେବା ଲାଷ୍ଟରେ ଗୋଟେ। ତ ଦେଇକି ତାକୁ ଭଲସେ ମିକ୍ସ କରିଦେବା, ମସଲାଟାକୁ ଭଲସେ ପୁରା କଷିଦେବା। ଲାଷ୍ଟରେ ଆଉ ଟିକେ ଗରମ ମସଲା, ମିଟ୍ ମସଲା ଏସବୁ ଦେଇକିନା ତାକୁ ଭଲସେ ମସଲାଟାକୁ ଫାଷ୍ଟ କଷିଦେବା। ତ ତାପରେ ଏବେ ପ୍ରସ୍ତୁତ ହେଇସାରିଛି ମସଲା। ତ ଏବେ ଚାଲନ୍ତୁ ତା ଆଳୁଟା ଦେଇଦେବା ସେଥିରେ। ଯେଉଁ ଆଳୁକୁ ଆମେ ମେଲ୍ଟ କରିକି ରଖିଥିଲେ ଦଳିକି ଭଲସେ, ତ ତାକୁ ପୁଣି ଭଲସେ ତା ସହିତ ମିଶାଇକି କଷିଦେବା। ତ ଏବେ ଆମର ଆଳୁଦମ ପୁରା ଭଲ ଭାବରେ ପ୍ରସ୍ତୁତ ହେଇସାରିଛି। ତ ଏମିତି ଗୋଲ ଗୋଲ ବନେଇଦେବା ଆଳୁ ଚପ୍ ଟାଇପ୍ର। ଆପଣ ଯେଉଁ ସାଇଜ୍ରେ ବନେଇବାକୁ ଚାହିଁବେ ବନେଇବେ। ତ ମୁଁ ଏମିତି ବନେଇକି ରଖିଦେଇଛି। ତ ଏବେ ଚାଲନ୍ତୁ ଗୋଟେ ବେସନର do ପ୍ରସ୍ତୁତ କରିବା ଛାଣିବା ପାଇଁ ତାକୁ। ତ ସେଥିରେ କିଛି ବେସନ ନେଇଯିବା, ସେଥିରେ କିଛି ଲୁଣ ସ୍ୱାଦ ଅନୁସାରେ, ହଳଦୀ ପାଉଡ଼ର, ଲଙ୍କା, ଗରମ ମସଲା, ମିଟ୍ ମସଲା ସବୁ ଦେଇକିନା ତାକୁ ଭଲସେ ମିଶାଇ ଦେବା। ସେଥିରେ ଟିକେ ଖାଇବା ସୋଡ଼ା ଦେବା, ଜଷ୍ଟ ଟିକେ। ତ ଦେଇକି ତାକୁ ପୁରା ଭଲସେ ଫେଣ୍ଟିକି ମିଶାଇ ଦେବା। ତ ମିଶାଇଲା ପରେ ଦେଖନ୍ତୁ, ବେଶୀ ପତଲା କି ମୋଟା କରିବେନି, ମିଡ଼ିୟମ୍ ସାଇଜ୍ ଡୋଟା ପ୍ରସ୍ତୁତ କରିବା। ତ ଏବେ ତେଲ ଗରମ ହେଇସାରିଛି ଆମର କଡ଼େଇରେ। ତ ସେଥିରେ ଗୋଟି ଗୋଟି କରିକି ସବୁ ଆଳୁ ଚପ୍କୁ ଦେଇଦେବା। ତ ଟିକେ ଭାଜି ହେଲା ପରେ ତାକୁ ଏପଟ ସେପଟ କରିଦେବା। ତ ସାଙ୍ଗେ ସାଙ୍ଗେ ଆମର ଆଳୁ ଚପ୍ ପ୍ରସ୍ତୁତ ହେଇଯିବ। ଘରେ ଏମିତି ବହୁତ ସହଜ ଉପାୟରେ ଘରେ ଆପଣମାନେ ବି ଆଳୁ ଚପ୍ ବନେଇକି ଖାଆନ୍ତୁ। ହୋଟେଲରୁ ତ ଆମେ ବହୁତ ସାରା କିଣିକି ଖାଉଛନ୍ତି, ଘରେ ଏମିତି ବନେଇବା ଗୋଟେ ଅଲଗା ହିଁ ଖୁସି ଥାଏ ଆଉ ବହୁତ ହିଁ ଟେଷ୍ଟ ହେଇଥିଲା। ତ ଆପଣମାନେ ବି ଏମିତି ଘରେ ପ୍ରସ୍ତୁତ କରିକି ଖାଆନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।